ପ୍ଲସ୍ 2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନ ପଞ୍ଚମ ଅଧ୍ୟାୟ ରହିଛି ଜଗତୀକରଣ। ଆଜି ଆମେ ଏହି ଭିଡ଼ିଓରେ ପାଠ୍ୟପୁସ୍ତକର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। 1 ନମ୍ବର, ଜଗତୀକରଣର ଲକ୍ଷ୍ୟ ହେଉଛି ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଅବାଧ ପୁଞ୍ଜି ଓ ପ୍ରଯୁକ୍ତି ବିଦ୍ୟାର ଆଦାନ ପ୍ରଦାନ, ମୁକ୍ତ ବଜାର ଅର୍ଥନୀତି, ବିଶ୍ୱ ଗ୍ରାମ ସୃଷ୍ଟି, ଏ ସମସ୍ତ। ଉତ୍ତର ଏ ସମସ୍ତ। 2 ନମ୍ବର, ଜଗତୀକରଣର ଅର୍ଥ ହେଉଛି ମୁକ୍ତ ବଜାର ଅର୍ଥନୀତି ଓ ପୁଞ୍ଜିନିବେଶ, ନିର୍ବିରୋଧ, କଟକଣା ମୁକ୍ତ ବାଣିଜ୍ୟ, ଏ ସମସ୍ତ। ଉତ୍ତର ଏ ସମସ୍ତ। 3 ନମ୍ବର, ଭାରତବର୍ଷରେ କେବେଠାରୁ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି? 1990 ମସିହା, 1991 ମସିହା, 1992 ମସିହା, 1993 ମସିହା। ଉତ୍ତର 1991 ମସିହା। ତାପରେ ଅଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ରାଷ୍ଟ୍ରଗୁଡ଼ିକ ଜଗତୀକରଣର ସମର୍ଥକ ଅଟନ୍ତି। ବିଶ୍ୱ ଅର୍ଥନୀତିର ବିକାଶ ଲାଗି ଡ୍ୟାସ୍ ଏକ ନୂତନ ମନ୍ତ୍ର ଅଟେ। ଭାରତରେ ଜଗତୀକରଣ ପ୍ରକ୍ରିୟା ଡ୍ୟାସ୍ ମସିହାରୁ କାର୍ଯ୍ୟକାରୀ ହୋଇଛି। 1 ନମ୍ବର, ଡ୍ୟାସ୍ ରାଷ୍ଟ୍ରଗୁଡ଼ିକ ଜଗତୀକରଣର ସମର୍ଥକ ଅଟନ୍ତି। ଉତ୍ତର ପାଶ୍ଚାତ୍ୟ। 2 ନମ୍ବର, ବିଶ୍ୱ ଅର୍ଥନୀତିର ବିକାଶ ଲାଗି ଡ୍ୟାସ୍ ଏକ ନୂତନ ମନ୍ତ୍ର ଅଟେ। ଉତ୍ତର ଜଗତୀକରଣ। 3 ନମ୍ବର, ଭାରତରେ ଜଗତୀକରଣ ପ୍ରକ୍ରିୟା ଡ୍ୟାସ୍ ମସିହାରୁ କାର୍ଯ୍ୟକାରୀ ହେଉଛି। ଉତ୍ତର 1991 ମସିହାରୁ। ତାପରେ ଅଛି ଦୁଇଟି ବାକ୍ୟରେ ଉତ୍ତର ଦିଅ। ଜଗତୀକରଣର ଅର୍ଥ କ'ଣ? ଜଗତୀକରଣର ଉଦ୍ଦେଶ୍ୟ କ'ଣ? 1 ନମ୍ବର, ଜଗତୀକରଣର ଅର୍ଥ କ'ଣ? ଉତ୍ତର ଜଗତୀକରଣ ଉଭୟ ଏକ ପ୍ରକ୍ରିୟା ଓ ସିଦ୍ଧାନ୍ତ ବା ମତବାଦ ଅଟେ। ଏକ ନୀତି ବା ସିଦ୍ଧାନ୍ତ ହିସାବରେ ଜଗତୀକରଣ ସୀମିତ ରାଷ୍ଟ୍ରୀୟ କାର୍ଯ୍ୟକଳାପ, ବ୍ୟକ୍ତି ସ୍ୱାଧୀନତା ଓ ମୁକ୍ତ ବଜାର ଅର୍ଥନୀତି ଉପରେ ଗୁରୁତ୍ୱ ଆରୋପ କରେ। 2 ନମ୍ବର ରହିଛି ଜଗତୀକରଣର ଉଦ୍ଦେଶ୍ୟ କ'ଣ? ଉତ୍ତର ରାଷ୍ଟ୍ରୀୟ ବା ଜାତୀୟ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହ ସଂଯୋଗ କରି ମୁକ୍ତ ବଜାର ଓ ମୁକ୍ତ ବାଣିଜ୍ୟ ମାଧ୍ୟମରେ ବିଶ୍ୱ ଅର୍ଥନୀତି ପରିଚାଳନା କରିବା ଜଗତୀକରଣର ଉଦ୍ଦେଶ୍ୟ ଅଟେ। 5ଟି ବାକ୍ୟରେ ଲେଖ। 1 ନମ୍ବର, ଜଗତୀକରଣର ଯଥାର୍ଥତା ପ୍ରତିପାଦନ କର। 2 ନମ୍ବର, ଜଗତୀକରଣର ସମାଲୋଚନା ଗୁଡ଼ିକ ଲେଖ। 1 ନମ୍ବର, ଜଗତୀକରଣର ଯଥାର୍ଥତା ପ୍ରତିପାଦନ କର। ଏହା ଯୋଗୁଁ ଦ୍ରୁତ ଆର୍ଥିକ ବିକାଶ ହେଉଛି, କର୍ମନିଯୁକ୍ତି ସୃଷ୍ଟି ହେଉଛି, ଅର୍ଥନୀତିର ଦକ୍ଷତା ବଢ଼ୁଛି, ଉପଭୋକ୍ତା ଲାଭବାନ ହେଉଛି, ସୂଚନା ଓ ପ୍ରଯୁକ୍ତିବିଦ୍ୟାର ବ୍ୟାପକ ପ୍ରସାର ହେଉଛି, ସାଂସ୍କୃତିକ ସହଯୋଗ ବଢ଼ୁଛି। 2 ନମ୍ବର ଅଛି ଜଗତୀକରଣର ସମାଲୋଚନା ଗୁଡ଼ିକ ଲେଖ। ଏହା ଯୋଗୁଁ ସାମାଜିକ କ୍ଷେତ୍ର ଅବହେଳିତ ହେଉଛି, ପୁଞ୍ଜିବାଦୀ ଶୋଷଣ ବଢ଼ୁଛି। 3 ରହିଛି ବେକାରୀ ବଢ଼ୁଛି। 4 ରହିଛି ନୂତନ ଉପନିବେଶବାଦ ସୃଷ୍ଟି ହେଉଛି। 5 ରହିଛି ବିନାଶକାରୀ ଉପଭୋକ୍ତାବାଦ ବଢ଼ୁଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଜଗତୀକରଣ କହିଲେ କ'ଣ ବୁଝ? ଏହାର ସମାଲୋଚନା ଓ ଯଥାର୍ଥତା ପ୍ରତିପାଦନ କର। 2 ନମ୍ବର ରହିଛି ରାଷ୍ଟ୍ରୀୟ କାର୍ଯ୍ୟାବଳୀ ଉପରେ ଜଗତୀକରଣ କି ପ୍ରକାର ପ୍ରଭାବ ପକାଇଛି ତାହା ଆଲୋଚନା କର। ଜଗତୀକରଣ କାହାକୁ କୁହାଯାଏ? ତାର ଅର୍ଥ। ଜଗତୀକରଣର ଯଥାର୍ଥତା। ଜଗତୀକରଣର ସମାଲୋଚନା। 2 ନମ୍ବର ହେଇଥିଲା ରାଷ୍ଟ୍ରର କାର୍ଯ୍ୟାବଳୀ ଉପରେ ଜଗତୀକରଣର ପ୍ରଭାବ।